ଏହେଉଛି ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ କୋଠରୀରେ ଚାଲିଛି ଶିକ୍ଷାଦାନ। ଶିକ୍ଷା ଦେବା ପାଇଁ ରହିଛନ୍ତି ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ। ପାଞ୍ଚଟି କ୍ଲାସରେ ମୋଟ 41 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କୋଠରୀରେ ଗୋଟିଏ ମାତ୍ର କଳାପଟା ରହିଛି। ଦୀର୍ଘ ବର୍ଷ ହେଲା ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନର ନଜର ପଡ଼ୁନି। ଉତ୍ତମ ଶିକ୍ଷାଦାନ ପାଇଁ ସରକାର ଏବେ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରୁଛନ୍ତି। ଏହି ବିଦ୍ୟାଳୟକୁ ଗୋଟିଏ କୋଠରୀ ମଧ୍ୟ ଦିଆଯାଇ ନାହିଁ, ଯେଉଁଥିପାଇଁ ଗାଁରେ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି। ସିଆଡ଼େ ଟିଣରେ ଆମର ରୋଷେଇ ହେଉଛି, ଘର ଆଡ଼େ ବ୍ଲାକବୋର୍ଡ଼ରେ ପଢ଼ୁଛୁ ଆମେ 1-5। ଚାରିଆଡ଼େ ସେପଟୁ ଗୋଟେ ରୁମ୍ ଅଛି, ସେପଟରେ ଭଙ୍ଗା ହେଇକି ଅଛି। ତେଣୁ ଆମେ ବିଓକୁ ଫୋନ୍ କରିକି କହିଥିଲୁ ଯେ ଘର ଗୋଟେ କରିଦିଅ, ଆଉ ଆଉ ଗୋଟେ 2 ରୁମ୍ ହେଲେ ଆମକୁ ଭଲ ହୋଇଥାନ୍ତା। 41 ଜଣ ପିଲା, ତା ଭିତରେ ମଧ୍ୟାହ୍ନ ଭୋଜନ ଜିନିଷ, ଖେଳନା ଉପକରଣ ଆଉ ପିଲାମାନଙ୍କର ପାଠ ପଢ଼ିବା ଉପକରଣ ସବୁ ଏଇଥିରେ ହିଁ ରହିବାକୁ ପଡ଼ୁଛି। ତେଣୁ ଅଙ୍ଗେଲି ଭେଲେ ହିଁ ଏସବୁ ଅସୁବିଧା ଜାଣିହେବ। ଯେ ସରକାର କରନ୍ତେ ଆଉ 2 ବଖରା ଦିଅନ୍ତେ, ତାହେଲେ ପିଲାମାନଙ୍କୁ ପଢ଼ିବାରେ ଅନ୍ୟାନ୍ୟ ସବୁ ଖେଳିବା ଆଉ ଖେଳ ଉପକରଣ ପଢ଼ା ଉପକରଣ ବ୍ୟବହାର କରି ସୁବିଧା ହୁଅନ୍ତା। କେବଳ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏମିତି ତାହା ନୁହେଁ, ପ୍ରାକ୍ ଶିକ୍ଷା ପାଇଁ ରହିଥିବା କୁନି କୁନି ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ତାଠୁ ଭଳି। ଅଙ୍ଗନବାଡ଼ି ପାଇଁ ନିଜସ୍ୱ କୋଠରୀ ନଥିବା ବେଳେ ପ୍ରାଥମିକ ବିଦ୍ୟାଳୟର ଭଙ୍ଗା ରିଜେକ୍ଟ କୋଠରୀରେ ପିଲାଙ୍କୁ ନେଇ କର୍ମୀ କ୍ଲାସ୍ କରୁଛନ୍ତି। ଅଙ୍ଗନବାଡ଼ି ପାଇଁ ଗତ 2 ହେଲା କୋଠରୀ କାମ ଚାଲିଥିଲେ ବି ଆଜି ପର୍ଯ୍ୟନ୍ତ ଅଧାରେ ପଡ଼ି ରହିଛି। କେବେ ସମ୍ପୂର୍ଣ୍ଣ ହେବ ଏହି ଘର ଆଉ ପିଲାମାନେ ଏଠାରେ ବସି ପାଠ ପଢ଼ିବେ ତାକୁ ହିଁ ଅପେକ୍ଷା। ଘରଟା ହେଇଗଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା, ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ହୁଅନ୍ତା, ସବୁ ଜିନିଷ ରଖିବା ପାଇଁ ବି ସୁବିଧା ହୁଅନ୍ତା। ଘରଟା ମେନ୍ କରିବା ଦରକାର। ଡ୍ୟାମେଜ୍ କରା ହେଇଯାଇଛି, ଆକୁ ବି ଡ୍ୟାମେଜ୍ ଲିଷ୍ଟରେ ଦିଆ ହେଇଯାଇଛି। ଏଟା କେବଳ ନଥିବା ପାଇଁ ଆବଶ୍ୟକ ସ୍ଥଳେ ଆମେ କରୁଛୁ ସିନା, ଏଇଠି ବି କରିବା ମାନେ ନିୟମ ନାହିଁ। କେବେ ସେଟାକୁ ଏକ ନୂତନ କୋଠା ମିଳିବ ତାହାକୁ ଅପେକ୍ଷା। ସେହିପରି ଭାବରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର ଏବଂ ତାହା କାର୍ଯ୍ୟକାରୀ ହେଉଛି, କିନ୍ତୁ କାମ ବିଳମ୍ବ ହେଉଥିବା ଯୋଗୁଁ ତାହା ମଧ୍ୟ ଖୁବ ଦୟନୀୟ ସ୍ଥିତିରେ ଚାଲିଛି। କେବେ ପ୍ରଶାସନ ନଜର ପଡ଼ିବ ଓ ଏଥିରେ ରୂପାନ୍ତରଣ ଆସିବ ତାହାକୁ ଅପେକ୍ଷା। ବାଲାକିଆରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।